ମାମୁଁ ଘରୁ ପଣସ ଆସିଥିଲା। ଆଜି ସକାଳେ ମା ପଣସ ଭାଙ୍ଗୁଲା ବେଳେ ମୋର ମନେ ପଡ଼ିଲା ମୋ ବୋଉ ଆମେ ଯେତେବେଳେ ଛୋଟ ହୋଇଥିଲୁ ତାଳ ଠୁଲକା ପରେ। ତ ଆଜି ମୁଁ ଭାବିଲି ଆଜି ମୁଁ ପଣସରେ ଠୁଲକା କରିବି, ତେଣୁ ଲାଗିଗଲି ବନେଇବା ପାଇଁ। ପଣସ ଠୁଲକା ବନଉ ବନଉ କ'ଣ ବନିଲା ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ହିଁ ସ୍ଥିର କରନ୍ତୁ ୟାର ନାଁ କ'ଣ ଦେବା। କମେଣ୍ଟ ବକ୍ସରେ ନିହାତି କହିବେ। ପଣସ ଠୁଲକା ତ ହେଲାନି, ଆପଣମାନଙ୍କ ଆଗରେ ମୁଁ କହିଥିଲି ପଣସ ଠୁଲକା କରିବି ବୋଲି, ଶେଷରେ ମୁଁ ହାରିଗଲି। ତେଣୁକରି ଆପଣମାନଙ୍କୁ ଦୟାକରି ମୋତେ କ୍ଷମା କରିଦେବେ। ନେକ୍ସଟ ଭିଡ଼ିଓରେ ମୁଁ କିଛି ନା କିଛି ଆପଣମାନଙ୍କ ପାଇଁ ନୂଆ ରେସିପି ଆଣିବି। ଏଥିପାଇଁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ନିହାତି। ରହିଲି। ଆରେ ରହୁଛି କ'ଣ ମୁଁ ଦେଖନ୍ତୁ ମୁଁ ତ ପଣସ ଠୁଲକା ବନେଇ ପାରିଲିନି, କିନ୍ତୁ ଯାହା ବି ବନିଲା ମୋ ପିଲା ଖାଇକି ଯେଉଁ ତୃପ୍ତିରେ ଟେଷ୍ଟି ବୋଲି କହିଦେଲା, ସେଥିରେ ଆତ୍ମା ଉପରେ ଶାନ୍ତି ଦେଇଦେଲା।